ନମସ୍କାର, ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡେଟ୍ସକୁ। ତ ଚାଲନ୍ତୁ ଆଜିର ଯେଉଁ ଅଛି ଟପିକ୍ କ'ଣ ଜାଣିବା। ତ ଆପଣ ଜାଣିଛନ୍ତି କି ଡାଇଲର୍ରେ ବହୁତ ସାରା ଜିନିଷ ଥାଏ, ଖାଲି କଲ୍ କରିବା ଆଉ ନମ୍ବର ଖୋଜିବାକୁ ଛାଡ଼ିକି। ତ ଚାଲନ୍ତୁ ଆଜି ଜାଣିବା କି ଡାଇଲର୍ରେ ଆଉ କ'ଣ କ'ଣ ଜିନିଷ ଥାଏ ଯେଉଁଟା ଆମ ଲାଇଫ୍ ଡେଲି ଲାଇଫ୍ରେ ବି ୟୁଜ୍ଫୁଲ୍ ହୋଇପାରିବ, କେତେ ଭଲସେ ଆପଣ ୟୁଜ୍ କରିପାରିବେ, କେତେ ସାରା ଜିନିଷ ତା ଭିତରେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆମେ ଏବେ ଦେଖିବା ଡାଇଲର୍ରେ କ'ଣ ଅଛି। ତ ଚାଲନ୍ତୁ ଏବେ ଜାଣିବା ଡାଇଲର୍ରେ ଆହୁରି ଏକ୍ସଟ୍ରା ଜିନିଷ ହିଡେନ୍ କ'ଣ ଥାଏ ଯେଉଁଟା ଆମେ ୟୁଜ୍ କରିପାରିବା। ତ ଆପଣ ଏଠି ଡାଇଲର୍ ଦେଖିପାରୁଥିବେ, ମୋ ସ୍କ୍ରିନ୍ ଉପରେ ଅଛି, ମୁଁ କ୍ଲିକ୍ କଲି ତ ଏଠି ବହୁତ ସାରା ଯେଉଁ ମୁଁ କଣ୍ଟାକ୍ଟ ବାରମ୍ବାର ବାରମ୍ବାର ଡାଇଲ୍ କରିଛି ସେସବୁର ନାଁ ଉପରେ ଆସିଯାଉଛି, ସେଇଟା ମୋତେ ଦରକାର ନାହିଁ। ସ୍ପିଡ଼୍ ଡାଇଲ୍ ଯେଉଁ ଅପସନ୍ ଅଛି, ଯଦି ଆପଣ ଗୋଟେ ନମ୍ବର ସ୍ପିଡ଼୍ ଡାଇଲ୍ରେ ଆଡ଼୍ କରିଥିବେ ଦେନ୍ ଡେଫିନେଟଲି ଆପଣ ସେ ନମ୍ବରଟାକୁ ଯେତେବେଳେ କେଉଁ ବି ଗୋଟେ ବି ବଟନ୍ କି କିଛି ଏମିତି କିଛି କ୍ଲିକ୍ କରିକି ଆପଣ ସ୍ପିଡ଼୍ ଡାଇଲ୍ କରିପାରିବେ, ଯେଉଁଟାକି ଆମର କେଉଁ ପ୍ରୋବ୍ଲେମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଆଉ ମୋର ଫିଚର୍ସ ଆଣ୍ଡ ସେଟିଂସ ଆମେ ଡେଫିନେଟଲି ଦେଖିବା, ବଟ୍ ମୁଁ ଆପଣଙ୍କୁ ଏବେ ଦେଖାଉଛି ବେସିକ୍ ଜିନିଷ ତଳେ ଯେଉଁଟା ଅଛି ଫେଭରେଟ୍। ଯଦି ଆପଣ କାହାକୁ ଫେଭରେଟ୍ କଣ୍ଟାକ୍ଟ ଲିଷ୍ଟରେ ରଖିଥିବେ ତ ଏଇଠି ସେଇଟା ଆସିବ, ନାହିଁ ତ ଯଦି ଆପଣ ଆଡ଼୍ କରିବାକୁ ଚାହୁଁଥିବେ ତ ଏଇଠି ଆଡ଼୍ ବି କରିପାରିବେ। ତ ଏଇଠି ଯେତେ କଣ୍ଟାକ୍ଟ ଲିଷ୍ଟ ଅଛି ତା ଭିତରୁ ମୁଁ ଏମିତି ଏମିତି କରି ଯାହା ବି ସିଲେକ୍ଟ କରିବି ସେ ନାଁ ଗୁଡ଼ାକ ମୋର ଫେଭରେଟ୍ରେ ଆଡ଼୍ ହୋଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ ତ ଫେଭରେଟ୍ ଯେଉଁ ତଳେ କ୍ଲିକ୍ କରିବାକୁ ଦେଉଛି ସେଇଟା କ୍ଲିକ୍ କରିଦେଲେ ମୋର ଫେଭରେଟ୍ରେ ମାନେ ଆଡ଼୍ ହୋଇଯିବେ, ନାହିଁ ତ ଯଦି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବହୁତ ଲମ୍ବା ଯେହେତୁ ଲିଷ୍ଟ ଥାଏ ତ ନାଁ ଏଇଠି ସର୍ଚ୍ଚ କରିକି ଆପଣ ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ କଣ୍ଟାକ୍ଟ କ୍ଲିକ୍ କଲି ଦେନ୍ ତାକୁ ଫେଭରେଟ୍ ଲିଷ୍ଟରେ ଆଡ଼୍ କଲି ତ ଆପଣ ଦେଖୁଛନ୍ତି ଏଇ ଯେଉଁ ଯେଉଁ ନାଁ ଗୁଡ଼ାକ ମୁଁ ଫେଭରେଟ୍ରେ ଆଡ଼୍ କରିବାକୁ ଚାହୁଁଥିଲି ଆଡ଼୍ କରିଦେଲି, ନାହିଁ ତ ଆପଣ ଯେମିତି ରିମୁଭ୍ କରିବାକୁ ଚାହୁଁଥିଲେ ତ କ୍ଲିକ୍ କରିକି ଏମିତି କ୍ରସ୍ ବଟନ୍ରେ କ୍ଲିକ୍ କରିଦେଲେ ସବୁ ଜିନିଷ ଡିଲିଟ୍ ହୋଇଯିବ। ତ ଚାଲନ୍ତୁ ଏବେ ଦେଖିବା କଲ୍ ଲଗ୍। ତ ଏମିତି ଆପଣଙ୍କର କଲ୍ ଲଗ୍ ଆପଣଙ୍କର ଆସିଯିବ, ତ ଏଇ ଯେଉଁ ଆଇ ବାଲା ଗୋଟେ ଏମିତି ସିମ୍ବଲ୍ ଆସୁଛି ତାକୁ କ୍ଲିକ୍ କଲେ ଡିଟେଲ୍ସ ଆସିଥାଏ ଆପଣଙ୍କର କଲ୍ର ଏ ଟୁ ଜେଡ଼୍ ଡିଟେଲ୍ସ। ତ ଡିଲିଟ୍ କରିବାକୁ ଚାହୁଁଛନ୍ତି କି ୟାକୁ ଯଦି ସେୟାର ବି କରିବାକୁ ଚାହୁଁଛନ୍ତି କଣ୍ଟାକ୍ଟଟାକୁ ତ ଏଇଠୁ ଆପଣ ଡାଇରେକ୍ଟଲି ସେୟାର କରିପାରିବେ, ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କଣ୍ଟାକ୍ଟର କିଛି ତ ଏଡ଼ିଟ୍ ବି କରିପାରିବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଫିଚର୍। ତ ଡାଇଲର୍ରେ ଆପଣ ଡାଇଲର୍ ବେସିକ୍ ଜିନିଷ ସମସ୍ତେ ଜାଣିଥିବେ, ଏଠି ନମ୍ବର ଡାଇଲ୍ କରିକି ଆପଣ କଲ୍ କରିପାରିବେ କାହାକୁ ବି। ଆଉ ତଳେ ଯେଉଁ ଅପସନ୍ ଅଛି କି 1 2 ତ ଦୁଇଟା ସିମ୍ ଥିଲା ଆପଣଙ୍କର, ଯେଉଁ ନମ୍ବରଟା ଆପଣ ସିଲେକ୍ଟ କରିବେ ଯେଉଁ ସିମ୍ ଚୁଜ୍ କରିବେ ସେଇଠୁ କଲ୍ ଯିବ। ଏପଟେ ମେସେଜିଂ ବାଲା ଅପସନ୍ ଅଛି, ଆପଣ ଯଦି ମେସେଜ୍ କରିବାକୁ ଚାହୁଁଥିବେ ତ ଏଠି ଡାଇରେକ୍ଟଲି ଆପଣ ମେସେଜ୍ ବାଲା ଆସିଯାଉଛି, ଆପଣ ଏଠି ଆଡ଼୍ କରିକି ମେସେଜ୍ କରିପାରିବେ, ନାହିଁ ତ କାହାକୁ ରିପ୍ଲାଏ ବି ଦେଇପାରିବେ। ସରି, ତ ଡେଫିନେଟଲି ଏଇ ଅପସନ୍ ବି ଆସିଯାଉଛି ଡାଇଲର୍ରେ, ମାନେ ଡିରେକ୍ଟଲି ଆପଣ ମେସେଜିଂକୁ ଯାଇପାରିବେ। କଣ୍ଟାକ୍ଟସ୍ ଡେଫିନେଟଲି ଆପଣ ଜାଣିଥିବେ କଣ୍ଟାକ୍ଟସ୍ କ'ଣ, ଯେତେ ନମ୍ବର ଆପଣଙ୍କର ଅଛି ଆପଣ ଏଇଠୁ ଡାଇରେକ୍ଟଲି ପାଇପାରିବେ ସର୍ଚ୍ଚ କରିକି ଯଦି କଣ୍ଟାକ୍ଟ ଲିଷ୍ଟ। ତ ଡାଇଲର୍ ଗୋଟେ ଏମିତି ଜିନିଷ, ଏଇଠି ଦେଖନ୍ତୁ ଗ୍ରୁପ୍ସ ବି ଆସୁଛି, ଆପଣ ଯଦି ଗ୍ରୁପ୍ କ୍ରିଏଟ୍ କରିବାକୁ ଚାହୁଁଥିବେ ବି ଗ୍ରୁପ୍ କ୍ରିଏଟ୍ କରିପାରିବେ। ତ ସେସବୁ ଜିନିଷ ଆମେ ପରେ ଦେଖିବା, ଏବେ ଦେଖିବା କି ଡାଇଲର୍ରେ କଣ୍ଟାକ୍ଟ ଆସିଗଲା, ଆମର ଡାଇଲର୍ ଆସିଗଲା, କଲ୍ ଲଗ୍ ଆସିଗଲା, ଫେଭରେଟ୍ ଆସିଗଲା, ଦେନ୍ ଆମେ ଯିବା। ଆପଣ ଦେଖିପାରୁଥିବେ ଏଠି ଗୋଟେ ସର୍ଚ୍ଚ ବାଲା ବଟନ୍ ଅଛି, ଯେଉଁଟାକୁ ମୁଁ ଆଇକନ୍କୁ କ୍ଲିକ୍ କଲେ ଏବେ ଦେଖନ୍ତୁ ବହୁତ ସାରା ଜିନିଷ ଦେଇଛି ଏଠି, ବିଜନେସ୍ ଅର୍ ଟାଇପ୍ ନେମ୍ ଯଦି ଆପଣ କିଛି ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ଏକ୍ଜାମ୍ପଲ୍ ମୁଁ ହୋଟେଲ୍ ସର୍ଚ୍ଚ କରିବାକୁ ଚାହୁଁଛି ତ ମୋତେ ଏଠି କ୍ଲିକ୍ କରିବା ଦରକାର ନାହିଁ କି କିଛି ଲେଖିବା ଦରକାର ନାହିଁ, କାରଣ ତଳେ ମୋର ହୋଟେଲ୍ ବାଲା ଅପସନ୍ ଅଛି, ରେଷ୍ଟୁରାଣ୍ଟ, ହୋଟେଲ୍, ଥିଏଟର୍ସ, ସିନିକ୍, ହସ୍ପିଟାଲ୍, ବସ୍ ଷ୍ଟାଣ୍ଡ। ତ ଏ ଭାବୁଥିବେ ଏଇସବୁ ଜିନିଷ କ'ଣ, ତ ଆପଣ ଫର୍ ଏକ୍ଜାମ୍ପଲ୍ କୁଆଡ଼େ ଗୋଟେ ଯାଇଛନ୍ତି ଆଉ ଆପଣଙ୍କର ଏଇସବୁ ଜିନିଷରେ କେଉଁଟା ବିର ହେଲ୍ପ ଦରକାର ହେଲା, ବେସିକଲି ଆପଣ ବାହାରକୁ ଗଲେ ରେଷ୍ଟୁରାଣ୍ଟ ଆଉ ହୋଟେଲ୍ର ହେଲ୍ପ ଦରକାର ପଡ଼େ, ତ ସେହିସବୁ ଜିନିଷ ଆପଣ ଏଠି ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ହୋଟେଲ୍ ସିଲେକ୍ଟ କଲି, ମୋର ଯେହେତୁ କରେଣ୍ଟ ଲୋକେସନ୍ ଅନ୍ ଅଛି ହେଲେ, ନାହିଁ ତ ଆପଣ ଲୋକେସନ୍ ଦେଇ ବି ପାରିବେ କେଉଁ ଜାଗାରେ ଆପଣ, ମୁଁ ମନେକର ଭୁବନେଶ୍ୱରରେ ଚାହୁଁଛି ତ କରେଣ୍ଟ ଲୋକେସନ୍ ମୁଁ ଯେଉଁଠି ଅଛି ମୋର ଏବେ ମୋ କରେଣ୍ଟ ଲୋକେସନ୍ ଅନୁସାରେ ଏଇଟା ଦେଉଛି, ନାହିଁ ତ ଯଦି ଭୁବନେଶ୍ୱରରେ ବି ସର୍ଚ୍ଚ କଲି ନାଁ ଦେଇକି ତ ଆପଣଙ୍କର ଆସିଯିବ ଦେଖନ୍ତୁ ବହୁତ ସାରା ହୋଟେଲ୍। ତ ଆପଣଙ୍କୁ ଏଠି ବହୁତ ହେଲ୍ପ ମିଳିଯିବ କଣ୍ଟାକ୍ଟ ଲିଷ୍ଟରୁ, ଆପଣଙ୍କୁ କାହାକୁ ପଚାରିବା ଦରକାର ନାହିଁ ବୁଲି ବୁଲିକି କି କେଉଁଠି ଭଲ ଖାଇବା ରେଷ୍ଟୁରାଣ୍ଟ ଅଛି କି ହୋଟେଲ୍ ଅଛି କି ହସ୍ପିଟାଲ ଯଦି ଦରକାର ଅର୍ ATM ଯଦି ଦରକାର ସବୁଠୁ ବେସିକ୍ ଜିନିଷ, ନାହିଁ ତ ଯଦି ଆପଣ ସିନିକ୍ ବିୟୁଟି ଚାହୁଁଛନ୍ତି କିଛି ଭଲ ଜାଗା ଦେଖିବାକୁ ଚାହୁଁଛନ୍ତି ସେଗୁଡ଼ା ବି ଅପସନ୍ ଅଛି ତ ୟେଲୋ ପେଜ୍ରେ। ତ ମୋ ଫୋନ୍ର ସେଟିଂରେ ଏଇଟା ସର୍ଚ୍ଚରେ ଅଛି,
ଆଉ ବହୁତ ଡିଫରେଣ୍ଟ ଫୋନରେ ଡିଫରେଣ୍ଟ ଜାଗାରେ ଅଛି, ବଟ୍ ଡାଇଲର୍ରେ ଏହିସବୁ ଜିନିଷର ଫ୍ୟାସିଲିଟି ଅଛି। ତ ଯଦି ଆପଣ ଜାଣିନାହାନ୍ତି, ଯଦି ଏପର୍ଯ୍ୟନ୍ତ ଏସବୁ ଜିନିଷ ୟୁଜ୍ କରିନାହାନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ବେଶୀ କିଛି ଯାଇକି ରିସର୍ଚ୍ଚ କରିବା ଦରକାର ନାହିଁ ନେଟ୍ ଉପରେ। ଆପଣ ଏଇଠୁ ବି ୟୁଜ୍ କରିପାରିବେ, ବାସ୍ ଆପଣଙ୍କର ଫୋନର ନେଟ୍ ଅନ୍ କରିକି। ତ ଆପଣ ୟୁଜ୍ କରନ୍ତୁ, ଆଉ ଏଇ ଭିଡ଼ିଓକୁ ଶେୟାର କରନ୍ତୁ, ତାକି ଆପଣ ଘର ଲୋକ ଜାଣିପାରନ୍ତୁ। ଯେଉଁମାନେ ୟା ତ ବାରମ୍ବାର ଟ୍ରାଭେଲ୍ କରୁଛନ୍ତି, ତାଙ୍କୁ ଏଇଠୁ ହେଲ୍ପ ମିଳିଯାଉ। ୟା ତ ବଡ଼ ଲୋକ ହୁଅନ୍ତୁ କି ଛୋଟ ଛୋଟ ଆପଣଙ୍କର ଯେଉଁ ପିଲା ଥିବେ, ଯଦି ନୂଆ ନୂଆ କୁଆଡ଼େ ଯାଉଥିବେ କି କ'ଣ, ତ ଡେଫିନେଟଲି ମୋତେ ଲାଗୁଛି ଏ ଭିଡ଼ିଓ ହେଲ୍ପଫୁଲ୍ ହେବ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିନିଅନ୍ତୁ। ଆଉ ସମସ୍ତଙ୍କୁ କୁହନ୍ତୁ ବି ଆପଣଙ୍କର ଯେଉଁ ଚିହ୍ନ ଅଛନ୍ତି ସବସ୍କ୍ରାଇବ୍ କରିବେ, ତାକି ଆମର ଯାହା ବି ଅପଡ଼େଟ୍ସ ଆସିବ ଆପଣ ଜାଣିପାରିବେ। ଆଉ ଆପଣଙ୍କ ମାନେ ଆଉ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଘର ଲୋକ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ଜରିଆରେ ନିଶ୍ଚିତ ଆମକୁ ପଚାରନ୍ତୁ, ତାକି ଆମେ ଆପଣଙ୍କୁ ସେଇ ଜିନିଷ ଉପରେ ବେଟର୍ ସଲ୍ୟୁସନ୍, ବେଟର୍ ଆନ୍ସର୍ ଦେଇପାରିବୁ। ଆପଣ କେମିତି ଅପରେଟ୍ କରିବେ ଫୋନ୍ ଆଉ ଲ୍ୟାପଟପ୍, ଯେଉଁଟାକି ଆମେ ଆଗକୁ ଯିବା ଲ୍ୟାପଟପ୍ ଉପରକୁ। ଏବେ ଫିଲହାଲ ଆମେ ଫୋନ୍ର ବେସିକ୍ ଜିନିଷ, କାରଣ ଫୋନ୍ ବେଶୀ ଲୋକ ୟୁଜ୍ କରନ୍ତି, ତା ଉପରେ ଅଛେ। ତ ଭିଡ଼ିଓ ଦେଖିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍।